ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ବର୍ଷରେ 8 ମାସ ଗରମ ପ୍ରକୋପ ହେବ। 2050 ବେଳକୁ ଗ୍ରୀଷ୍ମ ଦିନ ସଂଖ୍ୟା ହେବ 80 ଦିନ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ଷର 8 ମାସ ଗରମ ପ୍ରକୋପ ଯାଉନି, ଶୀତରେ ଛାଡ଼ୁନି ତାତି। ଆଗକୁ ସ୍ଥିତି ସାଂଘାତିକ ରୂପ ନେବ। ସବୁ ପ୍ରୟାସ ସତ୍ତ୍ୱେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ବଢ଼ି ସାରିଛି। ଆଇପିସିସିର ଭୟାନକ ଆକଳନ ଅନୁସାରେ 2050 ମସିହା ବେଳକୁ ବିଶ୍ୱର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିପାରେ। ଏ ଆକଳନ ଯଦି ସତ ହୁଏ, ଓଡ଼ିଶାରେ ସେତେବେଳକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ତେବେ ବର୍ଷକୁ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 7 ଗୁଣା ବଢ଼ି 80କୁ ଛୁଇଁବ। ପୂର୍ବରୁ ହାରାହାରି ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 11 ରହୁଥିଲା 2023 ମସିହାରେ, କିନ୍ତୁ ଯାହାକି ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା 2 ଗୁଣା ବଢ଼ି 22ରେ ହୋଇଥିଲା 2023ରେ। ତେବେ 2024ରେ ଏମିତି ସ୍ଥିତି ହେଲା ଯେ 37 ଦିନ ଥିଲା। 2050 ବେଳକୁ 80 ଦିନ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଉମା ଶଙ୍କର ଦାସ। ସ୍ୱାଭାବିକ ତାପମାତ୍ରା ଠାରୁ 4ରୁ 6 ଡିଗ୍ରୀ ସେଲସିୟସ ଅଧିକ ରହିଲେ କିମ୍ବା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଟପିଲେ ଏହାକୁ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରଭାବ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ବର୍ଷକୁ 80 ଦିନ କଲବଲ କଲା ଭଳି ଅସ୍ୱାଭାବିକ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। 1991 ମସିହାରେ ବାର୍ଷିକ ହାରାହାରି ଦିନ ତାପମାତ୍ରା 32.1 ଡିଗ୍ରୀ ରହିଥିଲା କିମ୍ବା 32.2 ଡିଗ୍ରୀ ସେଲସିୟସ ପାଖାପାଖି ରହୁଥିଲା ବୋଲି କୁହାଯାଇଛି। ତେବେ 1995 ମସିହା, 1996 ମସିହାରେ 32 ଡିଗ୍ରୀରୁ ବି କମ୍ ଥିଲା ହାରାହାରି ବାର୍ଷିକ ଦିନର ତାପମାତ୍ରା। ଏମିତିକି ଭୟଙ୍କର ଗ୍ରୀଷ୍ମ ପ୍ରବାହର ବର୍ଷ ଯାହାକି 1998 ମସିହାରେ ବି ବର୍ଷର ହାରାହାରି ଦିନ ତାପମାତ୍ରା 32 ଡିଗ୍ରୀ ସେଲସିୟସ ଅତିକ୍ରମ କରିନଥିଲା। ମାତ୍ର 2009ରେ ଯାହାକି ଭୟଙ୍କର ଏବଂ ଅସ୍ୱାଭାବିକ ହାରରେ ବଢ଼ିଲା ଦିନ ତାପମାତ୍ରା, ଯାହାକି ସୂଚନା ମିଳୁଛି। ତେବେ ରାଜ୍ୟର ସର୍ବୋଚ୍ଚ ହାରାହାରି ବାର୍ଷିକ ତାପମାତ୍ରା 33.2 ଡିଗ୍ରୀରେ ପହଞ୍ଚିଥିଲା। ଏହା ପରଠାରୁ ପ୍ରାୟତଃ ବାର୍ଷିକ ହାରାହାରି ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଉପରେ ରହିଆସୁଥିଲା। ତେବେ 2016ରେ ଅନ୍ୟତମ ଉତ୍ତପ୍ତ ବର୍ଷ ରହିଥିଲା। 2023ରେ ପୁଣି ଭୟଙ୍କର ଭାବରେ ଦିନର ତାପମାତ୍ରା ବଢ଼ିଯାଇଥିଲା। 2023ରେ ଅସ୍ୱାଭାବିକ ଭାବରେ ବଢ଼ିଛି ତାପମାତ୍ରା। ସର୍ବୋଚ୍ଚ ହାରାହାରି ବାର୍ଷିକ ତାପମାତ୍ରା 33.2 ଡିଗ୍ରୀ ଛୁଇଁଥିଲା। 2023ରେ ରାତି ରେକର୍ଡ ଭାଙ୍ଗିଥିଲା 2024। ଗତ ଦେଢ଼ ଦଶନ୍ଧି ହେଲାଣି ଭୟଙ୍କର ହାରରେ ତାତୁଛି ଓଡ଼ିଶା। ବର୍ଷର ହାରାହାରି ଦିନ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇଛି। 2022, 2023, 2024ର ତଥ୍ୟ କହୁଛି ଯେ ପ୍ରତିବର୍ଷ ଗରମର ପ୍ରକୋପ ପୂର୍ବଠାରୁ ଆହୁରି ଦ୍ରୁତ ଗତିରେ ବଢ଼ୁଛି। 2024 ଏପ୍ରିଲ ମାସରେ କ୍ରମାଗତ ଭାବରେ 16 ଦିନ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ଚିନ୍ତାର ବିଷୟ ହେଲା ଯେ ଏହି ଧାରାରେ ସବୁଠାରୁ କମ ତାପମାତ୍ରା ଥିଲା ଯାହାକି 40.6 ଡିଗ୍ରୀ। ବାକି 15 ଦିନ ପାରଦ 41 ଡିଗ୍ରୀ ଉପରେ ଥିଲା। ଗରମ ଏତେ ବଢ଼ିଗଲାଣି ଯେ 2024ରେ ଜାନୁଆରୀରେ ହିଁ ତାତି ଅନୁଭୂତ ହୋଇଥିଲା। ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଅସ୍ୱାଭାବିକ ଗରମ ଅନୁଭୂତ ହୋଇଥିଲା। ଖାଲି ସେତିକି ନୁହେଁ, ବର୍ତ୍ତମାନ ସ୍ଥିତି ଏମିତି ହେଲାଣି ଯେ ବର୍ଷା ଏବଂ ଶୀତ ଋତୁରେ ବି ଏସି ବ୍ୟବହାର କରିବାକୁ ପଡ଼ୁଛି। ଋତୁଚକ୍ର ଭିତରୁ ଶରତ, ହେମନ୍ତ ଏବଂ ବସନ୍ତକୁ ହଜେଇ ଦେଲାଣି ଅସ୍ୱାଭାବିକ ଗ୍ରୀଷ୍ମର ଅବଧି। ଶୀତ ଅବଧି 10ରୁ 8 ଦିନକୁ ଖସି ଯାହାକି ଯାଇଥିବା ବେଳେ ବର୍ଷା କେବେ କେଞ୍ଚାଏ ଆଉ କେବେ ମେଞ୍ଚାଇ ଦେଉଛି ବୋଲି ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଯିଏକି ସୁରେନ୍ଦ୍ର ନାଥ କହିଛନ୍ତି, ଉମାଶଙ୍କର ନାଥ କହିଛନ୍ତି। ତେବେ ବର୍ଷା ଯେତିକି ହେବା କଥା ହେଉଛି ସତ, ମାତ୍ର ଏହାର ଅବଧି କମିଛି। କମ୍ ସମୟ ଭିତରେ ଅଧିକ ବର୍ଷା ହେଉଛି। ବାକି ସମୟରେ ଯାହାକି ବର୍ଷା ଋତୁରେ ଖରାର ରାଜୁତି ମଧ୍ୟ ଚାଲିଛି। ତେବେ ପାଣିପାଗ ବୈଜ୍ଞାନିକ ଶ୍ରୀ ଦାସଙ୍କ କହିବା ଅନୁସାରେ ବିଶ୍ୱର ହାରାହାରି ତାପମାତ୍ରା ବୃଦ୍ଧି ପାଇଛି, ତେଣୁ ଓଡ଼ିଶାରେ ବି ତାପମାତ୍ରା ବଢ଼ୁଛି। ମାତ୍ର ଆମର ପରିବର୍ତ୍ତିତ ପରିବେଶ ଗରମର ଆହେତୁକ ବୃଦ୍ଧି ପାଇଁ ଅନୁକୂଳ ହେଉଛି। ଗତ 2 ଦଶନ୍ଧି ଭିତରେ ଭୁବନେଶ୍ୱର ସମେତ ଅଧିକାଂଶ ଅଞ୍ଚଳରେ ଜମିର କିସମ ଦ୍ରୁତ ହାରରେ ବଦଳିଛି ବୋଲି ଯାହାକି ସୂଚନା ମିଳିଛି। ତେବେ ଚାଷ ଏବଂ ଜଙ୍ଗଲ ଜମି ଉପରେ କୋଠାବାଡ଼ି ଏବଂ କଂକ୍ରିଟ ଭିତ୍ତିଭୂମି ଛିଡ଼ା ହେଲାଣି। ଜଳାଶୟ, ଜଳ ଉତ୍ସ, ଆର୍ଦ୍ରଭୂମିକୁ ପୋତି କଂକ୍ରିଟ ମୁଣ୍ଡ ଟେକିଛି। ନଦୀ ନାଳ ଶୁଖିବା ସହିତ କଂକ୍ରିଟୀକରଣ ଯୋଗୁଁ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ପାଉଛି ବୋଲି ଯାହାକି ସୂଚନା ମିଳୁଛି। ତେବେ ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ଥିବାବେଳେ ଆସନ୍ତା 2 ଦିନ ଭିତରେ ଯାହାକି ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ବୁଧବାର ଦିନ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ରାଜ୍ୟର 13ଟି ସ୍ଥାନରେ ଦିନ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା। ବୌଦ୍ଧରେ ସର୍ବାଧିକ ଅତିକ୍ରମ କରିଥିଲା, ଯାହାକି 36.8 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 35.4 ଡିଗ୍ରୀ, ସମ୍ବଲପୁରରେ 35.3 ଡିଗ୍ରୀ, ଟିଟିଲାଗଡ଼ରେ 35.1 ଡିଗ୍ରୀ ଯାହାକି ଥିଲା ବୋଲି ସୂଚନା ମିଳିଛି। ତେବେ କୁହାଯାଉଛି ଯେ ବର୍ଷା ଆସନ୍ତା 3 ତାରିଖକୁ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।